ବୈଠକଟି ଥିଲା ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆଉ ଟିକେ ମୁଁ ଅନୁରୋଧ କରୁଛି ଆମର ସେ ସଂଖ୍ୟା କରିବେ ତାପରେ ମଧ୍ୟ ଆପଣ ଡକ୍ଟର ସାର୍ ମଧ୍ୟ କିଛି କହିବେ ଏଇ ମୁଖ୍ୟ ପ୍ରସଙ୍ଗ କ'ଣ ଥିଲା କିଛି ଦିନ ତଳେ ବର୍ମାଠାରେ ଏକ ଅନୁସୂଚିତ ଜାତୀୟ ବର୍ଗର ବ୍ୟକ୍ତି ଯାହାଙ୍କ ନାମ ଗାନ୍ଧୀ କରି ଏକ ରାଜନୈତିକ ଷଡ଼ଯନ୍ତ୍ରରେ ମର୍ଡର କରାଯାଇଛି। ସେଇ ମର୍ଡରଟି ଆଜି 20 ଦିନ ବିତି ଯାଇଥିଲେ ମଧ୍ୟ ସେ ଯେଉଁ ମର୍ଡରରେ ଯେଉଁମାନେ ସମ୍ପୃକ୍ତ ଥିଲା ସାଧାରଣ ବର୍ଗର ଲୋକମାନେ ଅର୍ଥାତ୍ ତାଙ୍କ ସରପଞ୍ଚ ମଧ୍ୟ ତା ଦେହରେ ସମ୍ପୃକ୍ତ ଥିଲେ ତାଙ୍କୁ ତଦନ୍ତଭୁକ୍ତ କରାଯାଇ ଆଗକୁ କେମିତି ସେ ତଦନ୍ତଭୁକ୍ତରେ ଏମାନଙ୍କୁ ସାମିଲ କରାଯିବ ସେ ସମ୍ବନ୍ଧରେ ଯାଜପୁରର ପ୍ରତ୍ୟେକ ସ୍ଥାନରୁ ବିଭିନ୍ନ ଯେଉଁ ଆମର ଅର୍ଗାନାଇଜେସନ୍ ଅଛି SC/ST ସଂଗଠନ ଅଛି ସବୁ ସଂଗଠନ ନେତୃତ୍ୱ ତାଙ୍କୁ ଡକାଯାଇଥିଲା ଏବଂ ସମସ୍ତଙ୍କ ମଧ୍ୟରେ ଆଲୋଚନା କରାଗଲା ଯଦି ଠିକ୍ ସମୟ ଭିତରେ ସେ କେସ୍ର ଆଇଓଜି ଅଛନ୍ତି ଅନ୍ୟ ଯେଉଁମାନେ ତାদের ମର୍ଡର ସମ୍ପୃକ୍ତ ଅଛି ତାଙ୍କ ନାମକୁ ତା ଦେହରେ ସେମାନେ ତଦନ୍ତଭୁକ୍ତ ନ କରନ୍ତି ତ ପ୍ରଥମେ ଆମେ ଆଇନଗତ ଲଢ଼େଇ କରିବୁ ଆଇନଗତ ଲଢ଼େଇରେ ସଫଳତା ନ ମିଳେ ନିଶ୍ଚିତ ଭାବେ ଆମେ ଯାଜପୁର ଜିଲ୍ଲାରେ ଏକ ବୃହତ୍ ଜନ ଆନ୍ଦୋଳନ କରିବୁ ବାଧ୍ୟ କରିବୁ ତଦନ୍ତରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଆଗକୁ ଯା ହଁ ଏଇ ଭିତରକୁ ଯା ଆଉ ମଧ୍ୟ କିଛି ପ୍ରଶ୍ନ